ଶୁଣୁଛ, ଝିଅ ହେନକା ଫୋନ୍ କରିଥିଲା। ଝିଅ ତା ଶାଶୁ ଶ୍ୱଶୁରକୁ ଛାଡ଼ିକି ବାହାରେ ଯାଇକି ଘର ଭଡ଼ା ନେଇକି ରହିଛି। ମୁଁ ଶୁଣିକିରି ମୋ ମନ ବହୁତ ଖୁସି ଲାଗିଲା। ଯାହା ହଉ, ତୋ ମାନସିକଟା ପୂର୍ଣ୍ଣ ହେଇଗଲା। ଏପଟେ ଝିଅ ଜ୍ୱାଇଁ ଖୁସିରେ ରହିଲେ, ଏପଟେ ପୁଅ ବୋହୂ ଘର ଛାଡ଼ିକି ସିଏ ବି ଖୁସିରେ ରହିଲେ। ଆଉ ଆମେ ବୁଢ଼ା ବୁଢ଼ୀ ଏଇ ବୟସରେ ନିଜେ ରୋଷେଇ କରିକି ଖାଉଛେ ଆଉ କ'ଣ। ଯେଉଁ ପୁଅକୁ 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ ଦେଇଥିଲି, ସେଇ ପୁଅ ଆଜି ବାପା ମାଆକୁ ଛାଡ଼ିକି ସ୍ତ୍ରୀ ପିଲାକୁ ନେଇକି ବାହାରେ ଘର ଭଡ଼ା ନେଇକି ରହୁଛି। ବାପା ମାଆଙ୍କ ନିଶ୍ୱାସରେ ଧର୍ମ କେବେ ହେଲେ ସହିବନି। ଧର୍ମ ସହୁଛି ଆଉ ସହିବ। ତୁ କ'ଣ ଏକୁଟିଆ ପୁଅ ଜନ୍ମ କରିଥିଲୁ? ସମୁଦି କ'ଣ ପୁଅ ଜନ୍ମ କରିନଥିଲେ? ନା ପୁଅଟାକୁ କେଉଁଠୁ ଗୋଟେଇକି ଆଣିଥିଲେ? ହଇଲୋ, ତୁ ମାଆ ହେଇକି ଝିଅଟାକୁ ବତାସିକା କରିକି ସମୁଦିର ଘରଟାକୁ ଭାଙ୍ଗିଦେଲୁ। ଶେଷରେ ମାଆ ଠାରୁ ପୁଅକୁ ଅଲଗା କରିଦେଲୁ। ଆଉ ମୋ ଝିଅ କ'ଣ ଦୁଃଖରେ ରହିଥିଲା? ମୋତେ କ'ଣ ଖୁସି ଲାଗିଥାନ୍ତା? ମୁଁ ମାଆ ହେଇକି କେମିତି ସହିବି? ମୋ ଝିଅ ଏବେ ବାହାରେ ଘର ଭଡ଼ା ନେଇକି ରହିଲା, ବହୁତ ଖୁସିରେ ରହିଛି। ଆଲୋ, ତୁ ଯେମିତି ବାପା ମାଆ ଠାରୁ ଗୋଟେ ପୁଅଟାକୁ ଅଲଗା କରିଦେଲୁ, ଠିକ୍ ସେମିତି ଆମ ଠାରୁ ଆମ ପୁଅ ଅଲଗା ରହିଲା। ତୁ ଯେମିତି ପର ଘରଟାକୁ ଭାଙ୍ଗିଦେଲୁ, ଆମ ଘରଟାକୁ ଭଗବାନ ଭାଙ୍ଗିଦେଲେ। ତମକୁ ଯାହା କହିବ, ଗୋଟେ ପଥରଟାକୁ କହିବ ଆହୁରି ଭଲ। ଏଇଭଳିଆ ଲୋକ ଯାହା ଘରେ ଥିବ, ଝିଅ ଘରଟାକୁ ସଜାଡ଼ିବ କ'ଣ, ଝିଅ ଘରଟାକୁ ଭାଙ୍ଗିକି ଥୋଇ ଦେଇଥିବ।